ଜୟ ଜଗନ୍ନାଥ ପିଲାମାନେ। ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନର ଚାପ୍ଟର 1 ର ଆମେ ହିମାଳୟର ସ୍ତର ବିଷୟରେ ଆଜି ପଢିବା। ଯୋଉ ତିନୋଟି ମୁଖ୍ୟ ସ୍ତର ଅଛି, ହିମାଦ୍ରି, ହିମାଚଳ ଓ ଶିୱାଲିକ, ମାନଚିତ୍ର ଦେଖି ଅତି ସହଜରେ ପଢିବା। ଚାଲ, ଆମେ କ୍ଲାସ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ ହିମାଳୟ ପର୍ବତ ଶ୍ରେଣୀକି ତିନୋଟି ମୁଖ୍ୟ ପର୍ବତ ଶ୍ରେଣୀ ଭାଗ କରାଯାଇଛି, ସେଇ ବିଷୟରେ ପଢିବା। ପୂର୍ବରୁ ଆମେ ଲାଷ୍ଟ କ୍ଲାସରେ ଯାହା ପଢିଥିଲେ, ଟିକେ ଡିସ୍କସନ କରିବା। ତ ବର୍ତ୍ତମାନ ଦେଖ, ଏଇ ଯୋଉ ଥିଲା ଆମର, ଏଇଟା କୋଉ ପ୍ଲେଟ ଥିଲା? ଇଣ୍ଡିଆନ ପ୍ଲେଟ ଥିଲା। ତ ଇଣ୍ଡିଆନ ପ୍ଲେଟ ଯେତେବେଳେ ଯାଇକି ୟୁରେସିଆନ ପ୍ଲେଟ ସହିତ ଯାଇକି ଏଇଠି କଣ ହେଲା? ଯାଇକି ମିଟ୍ କଲା, ଯେତେବେଳେ ଯାଇକି ଏଇଠି ବାଡେଇ ହେଲା ଏବଂ ମଝିରେ ଥିଲା କୋଉ ସାଗର? ଟେଥିସ ସାଗର ଥିଲା। ମଝିରେ କୋଉ ସାଗର ଥିଲା? ଟେଥିସ ସାଗର ଥିଲା। ଯେତେବେଳେ ଟେଥିସ ସାଗରରେ ଥିବା ଏଇ ଯୋଉ ପଟୁ ହଉ ଅଂଶ ହଉ ବା କର୍ଦମ ଅଂଶ, ସିଏ ଯେତେବେଳେ ଠେଲି ଠେଲି ନେଇକି ଗଲା କି ଇଣ୍ଡିଆନ ପ୍ଲେଟ ଯେତେବେଳେ ଯାଇକି ୟୁରେସିଆନ ପ୍ଲେଟ ସହିତ ବାଡେଇ ହେଲା, ସେତେବେଳେ କଣ ହେଲା? ଏଇଠି ଦେଖ, ଏଇଟା ଅଛି ଇଣ୍ଡିଆନ ପ୍ଲେଟ, ଏଇଟା ଅଛି ୟୁରେସିଆନ ପ୍ଲେଟ। ଏଇଠି ମଝିରେ ରହିଛି କିଏ? ଟେଥିସ ସାଗର। ତାପରେ ଧୀରେ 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 ଯେତେବେଳେ ପାଖାପାଖି ହଉଛନ୍ତି, ଦିଟା ପ୍ଲେଟ ଯେତେବେଳେ ପାଖାପାଖି ହଉଛନ୍ତି, ସେତେବେଳେ କଣ ହଉଛି ନା ମଝିରେ ଦେଖ କେମିତି କୁଞ୍ଚିତ ହେଇଯାଉଛି। ହେଲା, ଭଙ୍ଗୁଳ ପର୍ବତ ଭଳିଆ ସେ କେମିତି ସୃଷ୍ଟି ହଉଛି। ତାପରେ ଧୀରେ ଧୀରେ ଯେତେବେଳେ ଅତି ନିକଟତର ଏଠି ହେଇଯାଉଛନ୍ତି, ୟୁରେସିଆନ ପ୍ଲେଟ ଆଉ ଇଣ୍ଡିଆନ ପ୍ଲେଟ ଯେତେବେଳେ ଅତି ନିକଟତର ହଉଛନ୍ତି, ଧୀରେ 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 ସେ ସମୁଦ୍ରର ଯୋଉ ତଳେ ଥିବା ଅଂଶ ଗୁଡିକ କେମିତି ଅତି ଉଚ୍ଚକୁ ଉଠି ଉଠି ଯାଉଛି। ହେଲା, ଯାହା ଫଳରେ ଆମର କଣ ସୃଷ୍ଟି ହେଇଛି? ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେଇଛି। ଏଇ କଥା ତ ଆମେ ପଢିଥିଲେ ଯେ ଦୁଇଟି ପ୍ଲେଟ ଧକ୍କା ହେଇଥିଲା ବା ଯାଇକି ପରସ୍ପରକୁ ଭେଟିଥିଲେ। ପରସ୍ପରକୁ ମିନ୍ସ ଇଣ୍ଡିଆନ ପ୍ଲେଟ ହିଁ ବା ଆମ ଭାରତର ଯୋଉ ପ୍ଲେଟଟା, ସେ ଯାଇକି ୟୁରେସିଆନ ପ୍ଲେଟ ସହିତ ଏଇଠି ଧକ୍କା ହେଇଥିଲା। ତ ଯେତେବେଳେ ଧକ୍କା ଖାଇଥିଲା, ତାର ମଝି ଅଂଶ ଉପରକୁ ଉଠିକି ଏଇଠି ଆମର ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେଇଥିଲା। ମଝିରେ କୋଉ ସାଗର ଥିଲା? ମଝିରେ ଟେଥିସ ସାଗର ଥିଲା। ଠିକ ଅଛି, ବର୍ତ୍ତମାନ ଆମେ ଆଜି ପଢିବା ଯେ ଏଇ ଯୋଉ ହିମାଳୟ ଗଠନ ହେଇଛି, ତ ସେଇ ଲେୟାର କୋଉଠି ବହୁତ ଉଚ୍ଚକୁ ଉଠିଛି, ତା ପାଖକୁ ଟିକେ କମ ଉଠିଛି, ତା ପାଖକୁ ଟିକେ, ଏଇ ଯୋଉ ତିନୋଟି ସ୍ତର ଅଛି, ସେଇ ସ୍ତର କଥା ପଢିବା। ନେକ୍ସଟ ଦେଖିବା। ଦେଖ, ଏଇଠି ସବଡିଭିଜନ ଅଫ ହିମାଳୟ ଲେଖା ହେଇଛି ବା ହିମାଳୟକୁ ଯୋଉ ତିନୋଟି ସ୍ତରରେ ଭାଗ କରାହେଇଛି। ଏଇଠି ଦେଖ, ଅତି ଉଚ୍ଚ ଯୋଉ ହିମାଳୟ ଗୁଡାକ ଅତି ଉଚ୍ଚ ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ବରଫାବୃତ ହେଇକି ରହିଛି, ସେଇଟା ହଉଛି ଆମର ଗ୍ରେଟ ହିମାଳୟ ବା ଆମେ ତାକୁ ଓଡିଆରେ କହୁଛୁ ବୃହତ ହିମାଳୟ। ହେଲା, ତ ସେକେଣ୍ଡ ଟି ଦେଖ, ସେକେଣ୍ଡରେ ଅଛି ଏଇଟା ଟିକେ ଆମର ବୃହତ ହିମାଳୟ ଠାରୁ ଟିକେ କମ ହାଇଟ ଅଛି, ଯୋଉଟା କି ନାଁ ହଉଛି ଆମର ଯୋଉଟା ମଧ୍ୟସ୍ତର, ଯୋଉଟା ହିମାଳୟର ମଧ୍ୟ ହିମାଳୟ ଆମେ କହୁଛୁ ବା ହିମାଚଳ ବୋଲି କହୁଛୁ। ତାପରେ ତା ତଳ ଅଂଶଟି ଦେଖ, ଏଇଟା ସମ୍ପୂର୍ଣ୍ଣ ଗ୍ରୀନ ଏରିଆ ଦେଖାଯାଉଛି। ଗ୍ରୀନ ମିନ୍ସ ସେଠି ଘଞ୍ଚ ଜଙ୍ଗଲ ଦେଖାଯାଏ। ହେଲା, ଏଇଟା ହଉଛି ସବୁଠାରୁ ତଳ ସ୍ତର। ଏଇଟା ହଉଛି ଘଞ୍ଚ ଜଙ୍ଗଲ, ଯୋଉଟା କି ଆମର ସବୁଠାରୁ ତଳ ସ୍ତର ହିମାଳୟ, ଯୋଉଟା କି ଶିୱାଲିକ ବୋଲି ମଧ୍ୟ କୁହାଯାଏ। ହେଲା, ନେକ୍ସଟ ଦେଖ, ଏଇଠି ଆମର ତିନିଟା ସ୍ତର କରିକି ଦେଖେଇଛି। ଆମର ଏଇଠି ଫାର୍ଷ୍ଟ ଲେୟର ରହିଲା, ଏଇଟା ଆମର ଗ୍ରେଟ ହିମାଳୟ ବା ହିମାଦ୍ରି। ସେକେଣ୍ଡରେ ଦେଖ, ଯୋଉଟା ଲାଇଟ ବ୍ଲୁ ଟିକେ ଅଛି, ସେଇଟା ହଉଛି ଆମର ଲେସର ହିମାଳୟ ବା ଏଇଟା ଯୋଉ ସେକେଣ୍ଡଟା ବା ହିମାଚଳ। ନେକ୍ସଟ 3 ନମ୍ବରରେ ଯୋଉଟା ହେଲା, ସେଇଟା ହେଲା ଶିୱାଲିକ। ଏଇଠି ବି ଦେଖ, ତିନିଟା ଲେୟର ଆମର ଇଣ୍ଡିଆନ ଫ୍ଲାଗ କୁ ନେଇକି ଯେମିତି ସେଟାକୁ ଦେଖେଇଛନ୍ତି। ଏଇଟା ହଉଛି ଗ୍ରେଟ ହିମାଳୟ, ଏଇଟା ଏଇଟା ହେଲା ମଧ୍ୟସ୍ତର, ଏଇଟା ହଉଛି ନିମ୍ନ ସ୍ତର। ହେଲା, ନେକ୍ସଟ ଦେଖ, ଆମର ଏଇଠି ବହିର ସେଇଠି ମୁଁ କଟ୍ ପିସଟେ ରଖିଛି। ହିମାଳୟ ପର୍ବତମାଳାକୁ ମୁଖ୍ୟତଃ ତିନି ଗୋଟି ପର୍ବତ ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ବୃହତ ହିମାଳୟ, ପ୍ରଥମ ସ୍ତରଟି ଆମର କଣ ଆସିଲା? ବୃହତ ହିମାଳୟ, ଯାହାର ଅନ୍ୟ ନାଁ ହଉଛି ହିମାଦ୍ରି। ମନେ ରଖିବା ପଏଣ୍ଟ, ବୃହତ ହିମାଳୟର ଅନ୍ୟ ନାଁ ହଉଛି ହିମାଦ୍ରି। ହେଲା, ହେଉଛି ହିମାଳୟର ସର୍ବୋଚ୍ଚ ଏବଂ ଦୁର୍ଗମ ଅଂଶ। ଏଥିରେ ମାଉଣ୍ଟ ଏଭରେଷ୍ଟ ଓ କାଞ୍ଚନଜଙ୍ଗା ଭଳି ନବଶୁମ୍ଭୀ ଗିରିଶୃଙ୍ଗ ରହିଛି। ଏହି ପର୍ବତ ଶ୍ରେଣୀ ବର୍ଷ ସାରା ବରଫାବୃତ ରହିଥାଏ। ଜୀବନ ଏଠାରେ ଦୁର୍ବିସହ ହୋଇଥିବାରୁ କୌଣସି ଜନବସତି ଦେଖାଯାଏ ନାହିଁ। ହଉଛି, ତାହେଲେ ଆମେ ଏଇଠି ଜାଣିଲେ, ଯୋଉ ଗ୍ରେଟ ହିମାଳୟ ଆମେ ଏଠି ଲେଖୁଛୁ, ଏଇ ଗ୍ରେଟ ହିମାଳୟକୁ ଆମର ଓଡିଆରେ ବୃହତ ହିମାଳୟ ବା ହିମାଦ୍ରି ବା ଆର ନାଁ ହେଲା କଣ? ହିମାଦ୍ରି ବୋଲି ମନେ ରଖ। ତ ବୃହତ ହିମାଳୟର ଅନ୍ୟ ନାଁ କଣ ହେଲା? ହିମାଦ୍ରି। ଯୋଉଟା କି ଆମର ଏଇଠି ଲଦାଖରୁ ଆରମ୍ଭ କରି ଏପଟେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି, ପ୍ରାୟ 2400 କିଲୋମିଟର। ଜାଣିପାରୁଛ ତ ତାର ଲମ୍ବା କେତେ ହେଇଥିବ? 2400 କିଲୋମିଟର ଆର ବିସ୍ତୃତି ଲାଭ କରିଛି, ଯୋଉଟା କି ହଉଛି ଆମର ଗ୍ରେଟ ହିମାଳୟ, ଯୋଉଠି କି ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ ଏଭରେଷ୍ଟ ରହିଛି। ତାପରେ କାଞ୍ଚନଜଙ୍ଗା, ଏଇଭଳି ବଡ ବଡ ସବୁ ଯେତିକ 10ଟି ଆମର ଯୋଉ ଗିରିଶୃଙ୍ଗ ରହିଲା, ସେଥିମଧ୍ୟରୁ ନଅଟି ଗିରିଶୃଙ୍ଗ କେବଳ ଏଇଠି ଆମ ହିମାଳୟରେ, ବୃହତ ହିମାଳୟରେ ଅବସ୍ଥିତ। ହେଲା, ତ ଏଇଠି ଦେଖ, ଆମର ଏଇଠି ଦେଖେଇଛି ମାଉଣ୍ଟ ଏଭରେଷ୍ଟ, ଏଠି ରହିଲା କାଞ୍ଚନଜଙ୍ଗା, ଏସବୁ ଏଇ ଆମ ଗ୍ରେଟ୍ ହିମାଳୟ ବା ବୃହତ ହିମାଳୟ ହିମାଦ୍ରିରେ ଅବସ୍ଥିତ। ହେଲା, ନେକ୍ସଟ ଦେଖ, ନେକ୍ସଟ ଲେୟାର ଆସିଲା ଆମର ହିମାଚଳ ବା ମଧ୍ୟ ହିମାଳୟ, ସର୍ବୋଚ୍ଚ ହିମାଳୟର ଦକ୍ଷିଣରେ ଅବସ୍ଥିତ। ଦେଖ, ଏଇଠି ଦକ୍ଷିଣ, ଅର୍ଥାତ ଏଇଠି ଦେଖ, ଆମେ ଏଇଠି ଦକ୍ଷିଣ ଦିଗ କହିଲେ ଆମର ଏଇଠି ଏଇଟା ଉତ୍ତର, ଉପର ହେଲା ଉତ୍ତର, ତଳ ହେଲା ଦକ୍ଷିଣ। ତ ଗ୍ରେଟ୍ ହିମାଳୟ ଏଠି ରହିଲା, ତାର ଉତ୍ତରକୁ ରହିଲା ଲେଜର ହିମାଳୟ ବା ଲେଜର ହିମାଳୟକୁ ଆମେ କହୁଛୁ, ଏ ଯୋଉ ଲେସର ହିମାଳୟ ଲେଖା ହେଇଛି, ଏ ଲେସର ହିମାଳୟକୁ କହୁଛୁ ଆମେ ହିମାଚଳ, ହେଲା, ମଧ୍ୟସ୍ତର ବା ହିମାଚଳ ବୋଲି ଆମେ କହୁଛୁ। ଠିକ ଅଛି? ତ ଦେଖ, ସେଇ କଥା ଲେଖିଲା ଯେ ସର୍ବୋଚ୍ଚ ହିମାଳୟର ଦକ୍ଷିଣରେ ଅବସ୍ଥିତ କି ଆମର ହିମାଚଳ ବା ଯୋଉଟା ଇଂଲିଶରେ ଲେଖା ହେଇଛି ଲେସର ହିମାଳୟ। ଏଠାକାର ସୁଷମ ଜଳବାୟୁ, ସମୃଦ୍ଧ ଜୈବ ବିବିଧତା ଜନବସତି ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଆଚ୍ଛା, ଆମେ ପଢିଲେ କଣ ନା ବୃହତ ହିମାଳୟରେ କଣ ହେଇଥାଏ ନା ଜନଜୀବନ ଦେଖାଯାଏ ନାହିଁ। କାହିଁକି ନା ଏଠାରେ ପ୍ରତିକୂଳ ପରିସ୍ଥିତି ଦେଖାଯାଏ। ଏତେ ଥଣ୍ଡା ସେ ଏରିଆରେ ଯେ ସେଠି ଲୋକମାନେ ବା ଜନଜୀବନ ସୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇଥାଏ। ସେଠି ସଦା ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ସେଠାରେ ପ୍ରାୟତଃ ବହୁତ କମ ଜୀବଜନ୍ତୁ ଦେଖାଯାଆନ୍ତି ଏବଂ ପ୍ରାୟ କହିଲେ ଆମର ମଣିଷ ମାନେ ବସବାସ କରିବାର ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତିକୂଳ ପରିବେଶ ସୃଷ୍ଟି କରିଥାଏ। କିନ୍ତୁ ଆମର ହିମାଚଳ ବା ମଧ୍ୟ ହିମାଳୟ, ଏଠାକାର ସୁଷମ ଜଳବାୟୁ, ଏଠି ଅନୁକୂଳ ପରିବେଶ ସୃଷ୍ଟି ହେଇଥାଏ। ସମୃଦ୍ଧ ଜୈବ ବିବିଧତା ଜନବସତି ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ, ଯୋଉଥିପାଇଁ କି ସେଠାରେ କେତୋଟି ଆମର ଶୈଳ ନିବାସ ଦେଖାଯାଏ। ମୁଖ୍ୟତଃ ସବୁଠୁ ଭଲ ଭଲ ଶୈଳ ନିବାସ ସେଠି ଦେଖାଯାଏ, ଯେମିତିକି ନୈନିତାଲ ଉତ୍ତରାଖଣ୍ଡରେ, ଦାର୍ଜିଲିଂ ପଶ୍ଚିମବଙ୍ଗର ଶୈଳ ନିବାସ, ସିମଲା ହିମାଚଳ ପ୍ରଦେଶର ଆଉ ମସୁରୀ ହଉଛି ଉତ୍ତରାଖଣ୍ଡର। ସେ ସବୁକୁ ବର୍ତ୍ତମାନ ଆମେ ମାନଚିତ୍ରରେ ବି ଦେଖିଦବା। ହେଲା, ତ ଏଇ ଯୋଉ ଶୈଳ ନିବାସ ସବୁ କୋଉଠି ଦେଖାଯାଏ? ହିମାଚଳ ବା ଆମର ହିମାଳୟର ମଧ୍ୟସ୍ତର ହିମାଚଳରେ ଦେଖାଯାଏ। ଆଚ୍ଛା, ଏଠି ତୁମେ ତା ସହିତ ବି ମନେ ରଖିବ ଯେ ନୈନିତାଲ କୋଉ ରାଜ୍ୟରେ ଦେଖାଯାଏ। ନୈନିତାଲ ଶୈଳ ନିବାସ ଉତ୍ତରାଖଣ୍ଡରେ ଦେଖାଯାଏ। ଦାର୍ଜିଲିଂ ଶୈଳ ନିବାସ ପଶ୍ଚିମବଙ୍ଗରେ ଦେଖାଯାଏ। ସିମଲା ଶୈଳ ନିବାସ ହିମାଚଳ ପ୍ରଦେଶରେ ଦେଖାଯାଏ। ମସୁରୀ ଶୈଳ ନିବାସ ଉତ୍ତରାଖଣ୍ଡରେ ଦେଖାଯାଏ। ଦେଖ, ସେ ସବୁକୁ ଆମେ ବର୍ତ୍ତମାନ ମାନଚିତ୍ରରେ ଦେଖିବା। ଦେଖ, ଏଇଟା ଲେଖା ହେଇଛି ଲେସର ହିମାଳୟ। ହେଲା, ଇଏ ମଧ୍ୟ ଦେଖ, ଏଇଠି ଆମର ଜାମ୍ମୁ କାଶ୍ମୀରରୁ ଏଇଠି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ତାର ବିସ୍ତୃତି ଲାଭ କରିଛି। ଏବଂ ସେ ଯୋଉ ସ୍ଥଳ ନିବାସ ଗୁଡିକୁ ଦେଖ, ତମମାନେ ପଢିଲ ଏବେ, ଏଠି ଅଛି ସିମଲା, ହେଲା, ସିମଲା, ଏଠି ରହିଲା ମସୁରୀ, ତାପରେ ଆସିଲା ନୈନିତାଲ, ଏଠି ଆସିଲା ଦାର୍ଜିଲିଂ। ହେଲା, ଏଇ ଦାର୍ଜିଲିଂ, ଦାର୍ଜିଲିଂ ଯୋଉଟା କି ହଉଛି ୱେଷ୍ଟ ବେଙ୍ଗାଲ। ହେଲା, ଏ ସବୁ ଶୈଳ ନିବାସ ଆମର କୋଉଠି ଦେଖାଯାଏ? ଆମର ଏଇ ସବୁତକ ଶୈଳ ନିବାସ ଆମର ଲେସର ହିମାଳୟ ବା ହିମାଚଳ ମଧ୍ୟସ୍ତର, ହିମାଳୟର ମଧ୍ୟସ୍ତରରେ ଦେଖାଯାଏ। ଏଠି ଯୋଉ ଆମର ଦେଖାଯାଏ ପର୍ବତ ଗୁଡିକ, ସେଗୁଡିକ ପ୍ରାୟ ହିମାଳୟ ବା ବୃହତ ହିମାଳୟ ଠାରୁ ହାଇଟ ରେ ଟିକେ କମ ଥାଏ। ହେଲା, ଆଉ କଣ ନା ଏ ଗ୍ରେଟ ହିମାଳୟର ଦକ୍ଷିଣରେ, ଏଇଟା ଉତ୍ତର ତ ଏଇଟା ଦକ୍ଷିଣ, ତାହେଲେ ଏଇଟା ବୃହତ ହିମାଳୟର ଦକ୍ଷିଣରେ ଅବସ୍ଥିତ। ବୃହତ ହିମାଳୟର ଦକ୍ଷିଣରେ ଆମର ହିମାଚଳ ବା ମଧ୍ୟସ୍ତରଟି ଅବସ୍ଥିତ। ହେଲା, ନେକ୍ସଟ ଦେଖ, ହିମାଳୟର ନିମ୍ନ ସ୍ତର ଯୋଉଟା କି ହଉଛି ଆମର କଣ ଶିବାଲିକ। ଏଇ ଯୋଉ ସ୍ତରଟି ଯୋଉଠି ଦେଖ ଗ୍ରୀନ କଲର ଦେଖାଉଛି, ଅର୍ଥାତ ଗ୍ରୀନ କଲର ମିନ୍ସ ଗଛ ଅଛି। ଏସବୁ ଗଛକୁ ଦେଖିବା ପାଇଁ ଆମର ଗ୍ରୀନ କଲର ଏଠି ଦେଖା ହେଇଛି। ଏଇଟା ଦେଖ, ଏଇ ହିମାଳୟଟି ଯୋଉ ଆମର ନିମ୍ନ ସ୍ତର, ସେଟା କଣ ହେଇଛି ନା ବୃହତ ହିମାଳୟର ଦକ୍ଷିଣରେ ରହିଲା ଆମର ହିମାଚଳ, ତା ତଳକୁ ରହିଲା ଆମର ଶିୱାଲିକ। ଶିୱାଲିକ ହଉଛି କାହା ଦକ୍ଷିଣରେ? ଆଉ କଣ ହିମାଚଳର ଦକ୍ଷିଣରେ ଅବସ୍ଥିତ। ଆଉ କାହାର ଉତ୍ତରରେ? ଦେଖ, ଏଇଠି ତା ତଳକୁ ଅଛି ଆମର ଗଙ୍ଗା, ଗଙ୍ଗା ନଦୀର ବା ଗଙ୍ଗା ଓ ସିନ୍ଧୁ ଅବବାହିକାରେ ଥିବା ସମତଳ ଅଞ୍ଚଳ। ବୁଝିହେଲା? ତ ତାର ଉତ୍ତରରେ ଅବସ୍ଥିତ ଏବଂ ଆମର ମଧ୍ୟସ୍ତର ଯୋଉଟା ହିମାଚଳର ଦକ୍ଷିଣରେ ଅବସ୍ଥିତ। ବୁଝିହେଲା? ତାହେଲେ ଶିୱାଲିକ ଟା କୋଉଠି ଅବସ୍ଥିତ? ଶିୱାଲିକ ହଉଛି ହିମାଚଳର ଦକ୍ଷିଣରେ ଏବଂ ପ୍ଲେନ, ହେଲା, ବା ସମତଳ ଅଞ୍ଚଳ, ଗଙ୍ଗା ଓ ସିନ୍ଧୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଉତ୍ତରରେ ଅବସ୍ଥିତ। ବୁଝିହେଲା? ତ ସେଇ ଦେଖ, ବହିରେ ମଧ୍ୟ ସେଇଆ ହିଁ ଲେଖା ଅଛି। ଶିୱାଲିକ ବାହ୍ୟ ହିମାଳୟ। ଶିୱାଲିକ ହେଲା ବାହ୍ୟ ହିମାଳୟ ବା ତାକୁ ଆମେ କହିବା ହିମାଳୟ ପର୍ବତମାଳାର ନିମ୍ନାଂଶ, ବାହ୍ୟାଂଶ ବା ଦକ୍ଷିଣ ଭାଗରେ ଅବସ୍ଥିତ ନିମ୍ନତମ ପର୍ବତ ଶ୍ରେଣୀ। ଏହା ଅନେକ ଛୋଟ ଛୋଟ ପାହାଡକୁ ନେଇ ଗଠିତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଦେଖ, ତା ପୂର୍ବ ଆମ ମ୍ୟାପ ଯେତେବେଳେ ଆମେ ଦେଖୁଥିଲେ, ଦେଖ, ଏଇଠି ଏଇଟା କଣ ହେଇଛି? ମୁଁ ଏଇଠି ତମକୁ ଦେଖିଲା ବେଳେ କହୁଥିଲି ଯେ କଣ ଅଛି ନା ଏଠି ଗ୍ରୀନ କଲର ଦିଆହେଇଛି। ତା ଅର୍ଥ କଣ ନା ଏଇଠି ଦେଖ ଛୋଟ ଛୋଟ ପାହାଡ, ଆ ଅପେକ୍ଷା ଏଠି ସବୁ ଛୋଟ ଛୋଟ ପାହାଡ ଅଛି। ତ ତାପରେ କଣ ଗ୍ରୀନ କଲର କାହା ପାଇଁ ଦିଆଯାଇଛି ନା ଏଠି ଘଞ୍ଚ ଜଙ୍ଗଲ ଦେଖାଯାଏ, ସେଥିପାଇଁ ଏଠି ଗ୍ରୀନ କଲର। ଆଉ ଏଠି ସେଇଥିପାଇଁ କି ବହୁତ ବନ୍ୟ ଜନ୍ତୁ, ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି। ବୁଝିହେଲା? ତାହେଲେ ଏଇଟା ଦେଖ, ଅନ୍ୟ ପାହାଡ ତୁଳନାରେ ଅନ୍ୟ ପର୍ବତ ଶ୍ରେଣୀ ବୃହତ ହିମାଳୟ ଏବଂ ମଧ୍ୟସ୍ତର ଆମର ରହିଲା ହିମାଚଳ ଠାରୁ ଆ ପର୍ବତ ଗୁଡିକ ଅତି ଛୋଟ ଛୋଟ। ଆଉ କଣ ଏଠି ନା ଘଞ୍ଚ ଅରଣ୍ୟ ବି ଦେଖାଯାଏ। ହେଲା, ନେକ୍ସଟ ଦେଖ ଏଠି, ଏହି ଅଞ୍ଚଳଟି ହିମାଚଳ ଏବଂ ଗାଙ୍ଗେୟ ଉତ୍ତରସ୍ଥ ସମତଳ ଅଞ୍ଚଳ ମଧ୍ୟରେ ଅବସ୍ଥିତ। ଇଏ କଣ ହଉଛି ନା ହିମାଳୟର ହିମାଚଳ ଯୋଉ ମଧ୍ୟସ୍ତର, ହିମାଚଳ ଆଉ ଆମର ଗାଙ୍ଗେୟ ସମତଳ ଅଞ୍ଚଳର ମଧ୍ୟବର୍ତ୍ତୀ ଅଞ୍ଚଳ ହଉଛି ଆମର କଣ? ଶିବାଲିକ। ହେଲା, ନେକ୍ସଟ ଦେଖ, ବର୍ତ୍ତମାନ ଆମେ ତିନୋଟି ଯାକ ସ୍ତର ଜାଣିଲେ, ହିମାଳୟର ତିନୋଟି ସ୍ତର। ପ୍ରଥମ ସ୍ତରଟିକି ଆମେ କଣ କହିଲେ? ବୃହତ ହିମାଳୟ। ଦ୍ୱିତୀୟ ସ୍ତର ବା ହିମାଦ୍ରି। ଦ୍ୱିତୀୟ ସ୍ତରଟି ଆମର କଣ ହେଲା? ମଧ୍ୟ ହିମାଳୟ ବା ହିମାଚଳ। ତୃତୀୟ ସ୍ତରଟି ହେଲା ନିମ୍ନ ସ୍ତର ବା ଶିବାଲିକ। ହେଲା, ଏଇଟା ହଉଛି ସଦା ସର୍ବଦା ବରଫାଚ୍ଛନ୍ନ ରହିଲା ଆଉ ଏବଂ ଏଠାରେ କଣ ହବ ନା ପ୍ରତିକୂଳ ପରିସ୍ଥିତି ହେଇଥିବାରୁ ଏଠାରେ ଜନଜୀବନ ସୃଷ୍ଟି ଅସମ୍ଭବ ହେଇଯାଇଥାଏ। ତାପରେ ହଉଛି ଦ୍ୱିତୀୟଟି ହଉଛି ବୃହତ ହିମାଳୟ ଠାରୁ କମ ହାଇଟ୍ ଥିବା ହେବା ପର୍ବତ ଗୁଡିକ ଟିକେ କମ ହାଇଟ୍ ର, ଯୋଉଟା କି ହଉଛି ଆମର ହିମାଚଳ ବା ମଧ୍ୟମ ସ୍ତର। ସେଇଟା ହଉଛି ଅନୁକୂଳ ପରିସ୍ଥିତି, ଯୋଉଠିକି ଅନେକ ଶୈଳ ନିବାସ ଦେଖାଯାଏ, ଯେମିତି ନୈନିତାଲ, ସିମଲା, ଏସବୁ ଆମର ଶୈଳ ନିବାସ ଦେଖାଯାଏ। ତାପରେ ଆସିଲା ଶିୱାଲିକ, ହଉଛି ନିମ୍ନ ସ୍ତର, ଯୋଉଟାରେ କି ଘଞ୍ଚ ଜଙ୍ଗଲ ଦେଖାଯାଏ। ଆଉ ଅନ୍ୟ ଦୁଇଟି ଆମର ଯୋଉ ସ୍ତର ଅପେକ୍ଷା ଏଠାରେ ଦେଖାଯାଉଥିବା ପର୍ବତର ଉଚ୍ଚତା ବହୁତ କମ ଥାଏ। ବୁଝିଲା? ତାହେଲେ ବର୍ତ୍ତମାନ କୁହ, ହିମାଳୟକୁ କେତୋଟି ସ୍ତରରେ ଭାଗ କରାହେଇଛି? ମୁଖ୍ୟତଃ ତିନୋଟି। ତୁମେ ବଡ ହେଲେ ଚାରୋଟି ସ୍ତର ବି ପଢିବ, କିନ୍ତୁ ବର୍ତ୍ତମାନ ଆମ ସିଲାବସ ଅନୁସାରେ ଆମେ ତିନୋଟି ସ୍ତର ବିଷୟରେ ଡିସ୍କସନ କରିବା। ପ୍ରଥମଟି ହେଲା ବୃହତ ହିମାଳୟ, ଦ୍ୱିତୀୟଟି ହେଲା ହିମାଚଳ ବା ମଧ୍ୟମ ସ୍ତର, ତୃତୀୟଟି ହେଲା ଶିୱାଲିକ ବା ନିମ୍ନ ସ୍ତର। ତ ଆଜିର କ୍ଲାସରେ ଆମେ ହିମାଳୟର ତିନୋଟି ସ୍ତର ଜାଣିଲେ ଏବଂ କେଉଁ ସ୍ତରରେ କଣ ଦେଖାଯାଏ ଜାଣିଲେ। ନେକ୍ସଟ କ୍ଲାସରେ ଆମେ କୋଉ ସବୁ ଆମ ଯୋଉ ତିନୋଟି ସ୍ତର ରହିଲା ହିମାଚଳର, ହିମାଳୟର ଯୋଉ ତିନୋଟି ସ୍ତର ରହିଲା, ସେ ଅଞ୍ଚଳର ଜଳବାୟୁ କେଉଁଠି କୋଉ ପ୍ରକାର, ବାସଗୃହ କୋଉଠି ଅଛି, କୋଉଠି କୋଉ ଜୀବଜନ୍ତୁ ରହିଛି, ସେ ସବୁ ବିଷୟରେ ଆମ ବହିରେ ଯେମିତି ଅଛି ସେ ସବୁ ଆମେ ଡିସ୍କସନ କରିବା। ଆଜିର କ୍ଲାସକୁ ଆମେ ଏଇଠି ରଖିବା। Thank you.